ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ମୁଁ ସୁଶାନ୍ତ, ଆପଣମାନଙ୍କୁ ନେଇ ଆସି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଏଇ ରହସ୍ୟମୟର ମଠର କିଛି ରହସ୍ୟମୟ ଜାଗା ଆଉ ରହସ୍ୟମୟ କଥା ଆପଣମାନଙ୍କୁ ଶୁଣିବି। ଦେଖିପାରୁଥିବେ, କେତେ ବଡ଼ ବିଶାଳକାୟ ବରଗଛ ଦେଖିପାରୁଥିବେ ଆପଣମାନେ, ପ୍ରାଚୀନ କାଳର ବରଗଛ, ଯାହାକି ମଠର ନାଁ ରହିଛି ଅରିଗିତା ମଠ, ଯାହାକି ନିଆଳିର ନିଆଳି ଜଷ୍ଟ ରୋଡ଼ ସାଇଡ଼୍ରେ ଏ ମଠଟା ପଡ଼େ, ଭୁବନେଶ୍ୱର ଯିବାକୁ ପଛକୁ। ତ ଇଏ ହେଉଛି ସେଇ ମଠ, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖୁଛି। ଇଏ ହେଉଛି ସେଇ ମଠ, ଯାହାକି ଏ ମଠର ଏମିତି ରହସ୍ୟମୟ ଜିନିଷ ଅଛି, ଯାହାକି ସାଧୁ ସନ୍ତଙ୍କ ଗୋଟେ ସାଧୁ ସନ୍ତଙ୍କ ମାନଙ୍କର ଏଇ ରହସ୍ୟମୟ ଜାଗା। ଏମିତି ମଠ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି, ତ ଏଇ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ କେମିତି ଆପଣମାନଙ୍କୁ ଦେଖେଇବି ମଠର ଯାହାକି ରହସ୍ୟମୟ ଜିନିଷ ରହିଛି, ଆପଣମାନଙ୍କୁ ଜଣାଇବି। ତ ମଠର ଏମିତି କିଛି ରହସ୍ୟମୟ ଯାହାକି ଅଛି, ଯେଉଁ ସାଧୁ ସନ୍ତ, ଆପଣମାନେ ଦେଖିପାରୁଥିବେ, ଏଠି ତାଙ୍କର ମୂର୍ତ୍ତି ବନା ହେଇଛି, ଯାହାକି ଗୋଟେ ଶୂନ୍ୟ ମନ୍ଦିର ଗୋଟେ ବନା ହେଇଛି ସାଧୁଙ୍କର। ତ ଦେଖିପାରୁଥିବେ, ଏଇ ମଠର ଏମିତି କିଛି ରହସ୍ୟମୟ ଜିନିଷ ରହିଛି, ଯାହାକି ସାଧୁ ସନ୍ତମାନେ ଏଠି ପୂର୍ବରୁ ରହୁଥିଲେ ପ୍ରାଚୀନ କାଳରୁ। ତ ଇଏ ହେଉଛି ପ୍ରାଚୀନ କାଳର ଗଛ। ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ବିଶାଳକାୟ ଗଛ ଏଠି, ଯାହା ଆପଣ ଅନୁମାନ କରିପାରୁଥିବେ କେତେ ବର୍ଷ ପୂର୍ବର ହେଇଥିବ। ତ ସାଧୁ ସନ୍ତମାନେ ଏଠି ଯେଉଁ ରହୁଥିଲେ, ତାଙ୍କର କିଛି ଆତ୍ମା ଏଠି ଘୁରି ବୁଲୁଛି, ଯାହାକି ସନ୍ଧ୍ୟା ବା ଭୋର ଭୋର ରାତି ରାତ୍ରି ମଧ୍ୟରାତ୍ରି ସମୟରେ ତାଙ୍କର ଆତ୍ମା ଘୁରି ବୁଲୁଛି, ଯାହାକି ଲୋକ ଆଖପାଖ ଲୋକମାନେ ଏବେ ବି କହୁଛନ୍ତି। ତ ଇଏ ହେଉଛି ସେ ମଠର କିଛି ରହସ୍ୟମୟ ଜିନିଷ। ତ ଆମେ ତ ଦେଖିନୁ, ଆ ସତ୍ୟ ଘଟଣା ଆଜି ଆପଣମାନଙ୍କୁ ମୁଁ ଜଣାଇବି। ତ ସାଧୁ ପୁରା ଧ୍ୟାନରେ ବସିଛନ୍ତି, ଯାହାକି ପୁରା ରିଅଲିଷ୍ଟିକ୍ ଅଛି। ତ ଇଏ ହେଉଛି ସେଇ ବରଗଛ, ଦେଖିପାରୁଥିବେ, କେତେ ପ୍ରାଚୀନ କାଳର ବରଗଛ। ଆଉ ଗୋଟେ ମନ୍ଦିର ରହିଛି ବରଗଛ ମଝିରେ, ଦେଖିପାରୁଥିବେ ଆପଣମାନେ, ବରଗଛ ମଝିରେ ରହିଛି। ତ ବରଗଛ ମଝିରେ ରହିଛି ଏ ମନ୍ଦିରଟା। ତ ଆପଣମାନେ ବରଗଛ ଦେଖି ଜାଣିପାରୁଥିବେ କେତେ ପ୍ରାଚୀନ କାଳର ମଠ ଏଇଟା। ଏଇଟା ହେଉଛି ବାବାଙ୍କ ମନ୍ଦିର, ଦେଖିପାରୁଥିବେ, ଧ୍ୟାନରେ ବସିଥିବା ମନ୍ଦିର ଏଇଟା, ପଦ୍ମାସନ। ତ ପଦ୍ମାସନରେ ବାବା ବସିଛନ୍ତି। ତ ଆଜି ସାଧୁ ସନ୍ତଙ୍କ ମଠରେ ଆପଣମାନଙ୍କୁ ଏମିତି କିଛି ଜଣେଇବି, ଯାହାକି ପ୍ରାଚୀନ କାଳରେ ବହୁତ ସାଧୁ ସନ୍ତ ଏଠି ରହୁଥିଲେ। ତ ଇଏ ପ୍ରାଚୀନ କାଳର ଏଠି ସବୁ ଦେଖିପାରୁଥିବେ। ମଠ ନାଁ ହେଉଛି ଅରିଗିତା ମଠ। ଆପଣମାନଙ୍କୁ ନିଆଳିର ନିଆଳି ନିଆଳିର ମେନ୍ ରୋଡ଼ ସାଇଡ଼ରୁ ଆମର ଆସିବା ଭୁବନେଶ୍ୱର ରାସ୍ତା, ତାଠୁ ଜଷ୍ଟ ଭିତରକୁ ରହିଛି ଏ ମଠଟା। ତ ଆପଣମାନଙ୍କୁ ଏଇ ରହସ୍ୟମୟ ମଠର କିଛି ଏମିତି ରହସ୍ୟମୟ ଜିନିଷ ଅଛି, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଜଣାଇବି। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବା ଅଛି ଏଇ ମଠର, ଯାହାକି ଆପଣମାନେ ପୂର୍ବରୁ ଭିଡ଼ିଓର ମାଧ୍ୟମରେ ଦେଖିନଥିବେ। ଦେଖିପାରୁଥିବେ, ଇଏ ହେଉଛି ସେଇ ମଠ। ମଠର ଇଏ ହେଉଛି ସେଇ ପ୍ରାଚୀନ କାଳର ବରଗଛ। ଦେଖିପାରୁଥିବେ ଆପଣମାନେ, କେତେ ବିଶାଳକାୟ ବରଗଛ ଏଇଟା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ବରଗଛରେ ଏମିତି କିଛି ରହସ୍ୟମୟ ଜିନିଷ ରହିଛି, ଆପଣମାନଙ୍କୁ ମୁଁ ଜଣେଇବି, ଯାହାକି ବରଗଛରେ ଏମିତି ରହସ୍ୟମୟ ଜିନିଷ ରହିଛି। ଏ ବରଗଛରେ ଏମିତି ଜିନିଷ ରହିଛି, ଯାହାକି ମଧ୍ୟରାତ୍ରି ସମୟରେ କିଛି ସାଧୁ ସନ୍ତମାନେ ଯେଉଁ ଏଠି ରହୁଥିଲେ ପୂର୍ବରୁ, ଯାହାକି ମୃତ ହେଇଛି ତାଙ୍କର, ବହୁତ ପ୍ରାଚୀନ କାଳରୁ ଏଇ ମଠ ଅଛି। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଇଏ ହେଉଛି ସେଇ ମଠ, ଯାହାକି ସାଧୁ ସନ୍ତମାନେ ରାତ୍ରିର ମଧ୍ୟରାତ୍ରି ସମୟରେ ବାହାରନ୍ତି, ଯାହାକି ଲୋକମାନେ ଆଖପାଖ ଲୋକମାନେ କହିଛନ୍ତି। ଦେଖିବାକୁ, ଇଏ ହେଉଛି ସେଇ ବିଶାଳକାୟ ବରଗଛ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଇଏ ହେଉଛି ସେଇ ବରଗଛ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତ କମେଣ୍ଟ କରିବେ। ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଏଇ ମଠର ନାଇଟ୍ ସୁଟ୍ କ୍ୟାମ୍ପ ପକାଇ ଆପଣମାନଙ୍କୁ ସୁଟ୍ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ମଠର କିଛି ଆକ୍ଟିଭିଟି ଆପଣମାନଙ୍କୁ ନାଇଟ୍ ସୁଟ୍ କ୍ୟାମ୍ପରେ ଆପଣମାନଙ୍କୁ ଦେଖିବି। ତ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ନିଶ୍ଚୟ ଏଠି ନାଇଟ୍ ସୁଟ୍ କ୍ୟାମ୍ପ କରିବି। ତ ମିଷ୍ଟ୍ରି ଆର କିଛି ରାତିରେ ଏମିତି ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ତ ଦେଖା ହେବା ନୂଆ ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ।